ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ମାନେ ବର୍ତ୍ତମାନ ସମୟରେ ନା, ଯଦି କାହାର ଭଲ ସମୟ ଚାଲିଛି ନା, ସେହି ସମୟରେ କେହି କାହା କଥା ମନେ ପକାନ୍ତିନି। ଯେତେବେଳେ ତାଙ୍କର ଖରାପ ସମୟ, ଖରାପ ମଣିଷକୁ ବି ମନେ ପକାଇବାକୁ ପଡ଼େ, ଖରାପ ମଣିଷକୁ ବି କ୍ଷମା ମାଗିବାକୁ ପଡ଼େ। ସେମିତି ପରିସ୍ଥିତି ଆସୁଛି। ଆଉ ବେଳେବେଳେ ମୁଁ ମୋ ନିଜ କଥା କହୁଛି, ମୁଁ ବର୍ତ୍ତମାନ ସମୟରେ ମୁଁ କାହାକୁ କଲ୍ ନାହିଁ, କିଛି ନାହିଁ, ଯାହା ବି କିଛି କରେନି। କିନ୍ତୁ ବେଳେ ବେଳେ ମୋର କିଛି ସମସ୍ୟା ଆସେ ତ ମୁଁ ବେଳେବେଳେ କଲ୍ କରି କିଛି ସାହାଯ୍ୟ ମାଗେ, ତ ସେମାନେ ମଧ୍ୟ ସାହାଯ୍ୟ କରନ୍ତି। ତ ଯେଉଁମାନେ ମୋତେ ସାହାଯ୍ୟ କରନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ମୁଁ କାହାକୁ ମଧ୍ୟ ମୁଁ ଏମିତି ଫ୍ରି ଟାଇମ୍ରେ କଲ୍ କରେନି, କିନ୍ତୁ ମନେ ପକାଇ କିନ୍ତୁ କଲ୍ କରେନି। କେହି କିଛି ଖରାପ ଭାବେନି। ଆଉ ବର୍ତ୍ତମାନ ସମୟରେ ନା, ନିଜର ଭଲ ସମୟରେ ନା, କେହି କାହାକୁ ମନେ ପକାନ୍ତିନି, କେହି ମଧ୍ୟ କାହାକୁ ମନେ ପକାନ୍ତିନି। ଯଦି କେବେ କାହାର ଖରାପ ସମୟ ଆସେ, ତାହେଲେ ବେଳେବେଳେ ଆମକୁ ଶତ୍ରୁକୁ ବି ମନେ ପକାଇବାକୁ ପଡ଼ିଥାଏ। ସେତେବେଳେ ଶତ୍ରୁ ହିଁ କାମରେ ଆସିଥାଏ। ସେମିତି ମୋ ଜୀବନରେ ବି କିଛି ଘଟିଛି। ଜଣେ ମଣିଷ ମୋତେ ଏତେ ଘୃଣା କରୁଥିଲା, ଦିନ ଆସିଲା ସେ ମୋତେ ନିଜେ କଲ୍ କଲା। କହିଲା କ'ଣ ନା ସରି। ମାନେ ପରେ ବୁଝୁଛି କି ମୁଁ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲି। ସେ ସବୁ ଓଲଟା ପାଲଟା ହେଲା ପରେ ସେ ବୁଝୁଛି। ଯଦି ସେ ବୁଝିଲା ପରେ ତାର କୌଣସି ଭ୍ୟାଲ୍ୟୁ ନାହିଁ। ଯେତେବେଳେ ସେ ମୋତେ ବୁଝିପାରୁଥିଲା, ସେତେବେଳେ ବୁଝିଥାନ୍ତା, ତାର କିଛି ଭ୍ୟାଲ୍ୟୁ ରହିଥାନ୍ତା। ଯେତେବେଳେ ତାର କିଛି ଭ୍ୟାଲ୍ୟୁ ନାହିଁ, ସେତେବେଳେ ସେ ବୁଝୁଛି। ମୋ ବାଟରେ ମୋତେ କିଛି ଉପାୟ ନାହିଁ କି ମୁଁ ତାକୁ କ୍ଷମା ଦେବି ନା ମୁଁ ତାକୁ ଖାଲି ଖରାପ ସମୟରେ ମନେ ପକାଉନି, ନିଜର ଭଲ ସମୟରେ ମଧ୍ୟ ମନେ ପକାଅ। ଜୀବନରେ ଆଗକୁ ଯିବ। ନହେଲେ ଭାଇ, ବର୍ତ୍ତମାନ ସମୟରେ ଖାଲି ଲୋକମାନେ ଚିନ୍ତା କରୁଛନ୍ତି କି ମାନେ ତା ପାଖରେ କ'ଣ ଅଛି, ତା ପାଖରେ କ'ଣ ଅଛି, ତା ପାଖରେ କ'ଣ ଅଛି। ନିଜକୁ ନିଜେ ଆଗ ଦେଖ, ନିଜ ପାଖରେ କ'ଣ ଅଛି। ତ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ରହିଲି, ନମସ୍କାର।